ନମସ୍କାର ଓଡ଼ିଶା, ମୁଁ ଦୀପଶିକା welcome କରୁଛି ମୋର ମିନି ବ୍ଲଗ୍କୁ। ସକାଳୁ ସକାଳୁ ସବୁ କାମ ସାରି ମୁଁ ଟିକେ ଯାଇଥିଲି ଛାତ ଉପରକୁ ଟିକେ ପନିପରିବା ଆଣିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି ଆମ ବଗିଚାରେ। ନିଜ ବଗିଚାରୁ ପରିବା ତୋଳିବାର ଯେଉଁ ମଜାଟା, ସେଇଟା ଆଉ କେଉଁଠି ନଥାଏ। ସେ ମାର୍କେଟ ଯାଇ ପରିବା ଆଣିବା, ସେଥିରେ ବିଲକୁଲ ନଥାଏ। ଏଠି ଦେଖନ୍ତୁ, କେତେ ମାନେ ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ ହେଇଛି। ଆଉ ଗୁରୁବାର ମାନେ ଆମ ଘରେ କମ୍ପଲସରି ଶାଗ ଭଜାଟେ ହେବ। ଆଉ ମୋତେ ଶାଗ ଖାଇବାକୁ କେତେ ଭଲ ଲାଗେ, ମୁଁ ପୂର୍ବ ଭିଡ଼ିଓରେ କହିଛି। ଏଠି ଶାଗ ତୋଳି ସାରିଲା ପରେ ଧନିଆ ପତ୍ର କେତେ ସୁନ୍ଦର ସୁନ୍ଦର ହେଇଛି, ଦେଖୁଛନ୍ତି ନା? ଆଉ ପୂର୍ବ ଭିଡ଼ିଓରେ କହିଛି ବି, ବାବାଙ୍କ ହାତରେ ଜିନିଷ ଗୁଡ଼ା ବହୁତ ଭଲ ହୁଏ। ଗଛ ମାନେ ପ୍ରତ୍ୟେକ ଜିନିଷ ବାବାଙ୍କ ହାତରେ ବହୁତ ଭଲ ହୁଏ। ଏଠି ଦେଖନ୍ତୁ, ପିଆଜ ପତ୍ର ଗୁଡ଼ା କେତେ ବହୁତ ଭଲସେ ହେଇଛି, କେତେ ବଡ଼ ବଡ଼ ବି ହେଇଛି। ଗୋଟେ ଗୋଟେ ପିଆଜ ଷଣ୍ଢା ବି ମଝିରେ ମଝିରେ ବାହାରିଛି। କିନ୍ତୁ ମୁଁ ପିଆଜ ପତ୍ର ନେଉଛି ଶାଗରେ ପକାଇ ଭାଜିବି ବୋଲି। ଭଲ ଲାଗେ, ଶାଗର ଟେଷ୍ଟଟା ଟିକେ ବଢ଼େଇ ପିଆଜ ପତ୍ର ପଡ଼ିଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଇଗଣ ଆଉ କୋଶଳା ଶାଗ, ଏଠି ଧନିଆ ପତ୍ର ଆଉ ଏଠି ପିଆଜ ପତ୍ର। ଏତିକି ଆଜି ହାର୍ଭେଷ୍ଟିଂ କରୁଛୁ ଆମେ ଆମ ବଗିଚାରୁ। ଆପଣମାନେ ବି ଏମିତି ନିଜ ନିଜ ବଗିଚାରେ କିଛି ଲଗାନ୍ତୁ ଆଉ ମୋ ଭଳି ତୋଳିକି ଖୁସି ହେଇଯାଆନ୍ତୁ। ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।